ଅଦ୍ଭୁତ ଆଉ ଅଲୌକିକ କହିପାରନ୍ତି। ଏହା ଈଶ୍ୱରୀୟ ସଂଯୋଗ। ଗାଁ ଲୋକେ ପୋଖରୀ ଖୋଳୁଥିଲେ ଆଉ ଏ ପୋଖରୀ ଖୋଳୁ ଖୋଳୁ ମଝିରୁ ବାହାରିଥିଲେ ଏକ ଅକ୍ଷତ କୃଷ୍ଣ ମୂର୍ତ୍ତି। ସମସ୍ତେ ଏକାଠି ହେଲେ, ହରିବୋଲ ପଡ଼ିଲା। ଗାଁର ବସନ୍ତ ପଣ୍ଡା କହିଲେ, ମୁଁ ଦେଖିଥିବା ସ୍ୱପ୍ନ ସାକାର ହେଲା। ସ୍ୱପ୍ନ ଦେଶ ଆଧାରରେ ଏଉଠୁ ଠାକୁର ବାହାରିବେ, ମୁଁ ସେ କଥା ଜାଣିଥିଲି। ସ୍ୱପ୍ନ ଆଧାରରେ ମୋତେ ଜଣାପଡ଼ିଲା, ଯେତେବେଳେ ଗଢ଼ିବା ଶୁଖିବା ଉପରେ ହେଲା, ମୁଁ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ, ଯେ ଆଜି ଯାଇକି ଦେଖିନୁ ବାଡ଼ି ମାରିକି। ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା, ଗୋଟେ ବାଡ଼ିରେ ବାଡ଼ିଲା। ବାଜିଲା ପରେ ପିଲାମାନେ ସବୁ ଖୋଳିଲେ, ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା, ବି ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା। ଆପଣ ଯାହାଙ୍କ କଥା ଶୁଣିଲେ, ସେ ହେଉଛନ୍ତି ଏହି ଗାଁର ବସନ୍ତ ପଣ୍ଡା। ତାଙ୍କୁ କାଳେ ଗତ ରାତିରେ ସ୍ୱପ୍ନାଦେଶ ହୋଇଥିଲା, ନିଜେ ଭଗବାନ ତାଙ୍କୁ ସ୍ୱପ୍ନେଇଥିଲେ। ପୋଖରୀ ଖୋଳିବା ସ୍ଥାନରେ ମନ୍ଦିର ଅଛି, ମୁଁ ସେଠି ବିଦ୍ୟମାନ ରହିଛି, ମୋତେ ଉଦ୍ଧାର କର। ସେହି କଥାକୁ ଆଧାର କରି ଆଜି ଯେତେବେଳେ ମାଟି ଖୋଳା ଆରମ୍ଭ ହେଲା, ସେତେବେଳେ ବାହାରିଲେ ଏହି କୃଷ୍ଣ ପ୍ରତିମା। ସ୍ୱପ୍ନାଦେଶ କଥାକୁ ଖାଲି ବସନ୍ତ କହିନାହାନ୍ତି, ବରଂ ଏହାକୁ ସତ ବୋଲି ଗ୍ରହଣ କରିଛନ୍ତି ଶହ ଶହ ଗାଁ ଲୋକ। ନିଜେ ସରପଞ୍ଚ ଗଣେଶ ପଣ୍ଡା ମଧ୍ୟ ଏହାକୁ ସ୍ୱୀକାର କରନ୍ତି। ଇଏ ଗତକାଲି ରାତିରେ ଆମର ଗାଁର ଯିଏ ବସନ୍ତ କୁମାର ପଣ୍ଡା, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ଆଜି ଆସିକି ଦୁଇ ଚାରି ଜଣ ପିଲା ସେ କ'ଣ ଡାଙ୍ଗ ମାରି ମାରିକି ଯାଇକି ଦେଖିଲେ ଯେ ପଥର ଉପରେ ବାଜିଲା। ତାପରେ ସେଠି ସେ ଖୋଳିଲେ, ତିନି ଫୁଟ ଖଣ୍ଡେ ଖୋଳିଲା ପରେ ମନ୍ଦିର ବାହାରିଲା। ତାପରେ ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି, ତାକୁ ବୋଧେ ସବୁ ହଜାର ହଜାର ଲୋକ ଯାଇକି ତାକୁ ଦେଖିଲେଣି ଯେ ନିଶ୍ଚିତ ଭାବେ ସେଠି ରାଧାକୃଷ୍ଣଙ୍କ ନା କୃଷ୍ଣଙ୍କ ମୂର୍ତ୍ତି କେବଳ ଅଛି, ସେ ବି ଗହଣା ଲାଗିଛନ୍ତି, କଙ୍କଣ ଲାଗିଛି, ତାଙ୍କ ହାତ ଲାଗିଛନ୍ତି। ତେଣୁ ଏ ଜିନିଷ ଆମେ ବହୁ ପୁରାତନ ବହୁ ପୂର୍ବରୁ ଆମେ ଜାଣିଥିଲୁ ଯେ ମନ୍ଦିର ଥିଲା ବୋଲି, କିନ୍ତୁ ଆଜି ଆମେ ଆଖିରେ ଦେଖିଲୁ ଯେ ପ୍ରକୃତର ମନ୍ଦିର ଅଛି, ଠାକୁର ମଧ୍ୟ ଏ ପୋଖରୀରେ ଅଛନ୍ତି। ମୋର ପାଖରେ ତ ବହୁତ ପୁରୁଣା କାଳର ଗଢ଼ିଆ ସିଏ, ତା ଭିତରୁ ବାହାରିଛନ୍ତି କୃଷ୍ଣ ମୂର୍ତ୍ତି ଆଉ। ଭଗବାନଙ୍କର ସ୍ୱପ୍ନ ଆଦୃଶ ହେଲା, ଦେଖିଲେ ଦେଖିକି ଖୋଳାଖୋଳି କରିକିରି ପ୍ରଭୁଙ୍କୁ ବାହାର ଉଦ୍ଧାର କରିଛନ୍ତି। ସେଇ ଯେଉଁଠି ଅଛନ୍ତି ପ୍ରଭୁ ସେଇଠି ଅଛନ୍ତି କୃଷ୍ଣ ମୂର୍ତ୍ତି। ମନ୍ଦିର ଅଛି ବୋଲି ବହୁତ ଜାଣନ୍ତି, ଆମର ବାପା ମାଆ, ଆମର ଜେଜେବାପା ଜେଜେମା ସେମାନେ ବି ଜାଣିଛନ୍ତି ମନ୍ଦିର ଅଛି ବୋଲି, ସ୍ୱପ୍ନ ଆଦୃଶରେ ସେମାନେ ଜାଣିଛନ୍ତି। ଏବେ ଆମେ ତ ଏଇ ଜାଣିଲୁ, ଗଢ଼ିଆ ବୁହା ହେଲା ଯେଉଁ, ଏବେ ଆମେ ଜାଣିଲୁ ଯେ କୃଷ୍ଣ ମୂର୍ତ୍ତି ବାହାରିଛନ୍ତି ଆଉ ସବୁ ଲୋକ ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ। ଚାରିପଟେ ମାଟିର ପାହାଡ଼, ମଝିର ଗର୍ତ୍ତରେ ବଂଶୀଧର ଠାଣିରେ ଠିଆ ହୋଇଛନ୍ତି ଶ୍ରୀକୃଷ୍ଣ। ଲୋକେ ଲାଗିଛନ୍ତି ଠାକୁରଙ୍କ ପ୍ରତିମାଙ୍କୁ ସମ୍ପୂର୍ଣ୍ଣ କାଢ଼ିବାକୁ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଠାକୁର ଗାଁରେ ବାହାରିଲେ ମାନେ ଗାଁର ମଙ୍ଗଳ ହେବ। ସମସ୍ତେ ଜାଣିଥିଲେ ଏ ପୋଖରୀ ତଳେ ମନ୍ଦିର ଅଛି, ହେଲେ ସବୁ ଥିଲା ଶୁଣା କଥା। ଭଦ୍ରକରୁ ଦୀପ୍ତିରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।